ନମସ୍କାର, କଳ୍ପନା କିଚେନରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ବନେଇବା ବ୍ରୋକଲି ଆଉ ଆଳୁକୁ ନେଇକି ବହୁତ ସୁନ୍ଦର ରେସିପିଟେ। ଏମିତି ବି ବ୍ରୋକଲି ପିଲାମାନେ ଖାଇବା ପାଇଁ ଭଲ ପାଆନ୍ତିନି। ଯଦି ଆମେ ଏମିତି ରେସିପିଟେ ବନେଇକି ପିଲାଙ୍କୁ ଦେବା, ତେବେ ନିଶ୍ଚିତ ସେମାନେ ଖାଇବେ ଆଉ ସମସ୍ତେ ବି ଭଲ ପାଇବେ। ତେବେ ଆସନ୍ତୁ, ଏଇ ବ୍ରୋକଲି ଆଳୁର ତରକାରୀଟା ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଫ୍ରେଶ୍ ବ୍ରୋକଲି ନେଇଛି ଆଉ କିଛି ବେବିକର୍ନ ନେଇଛି, ଗୋଟେ କ୍ୟାପ୍ସିକମ୍ ଆଉ ଦୁଇଟି ପିଆଜ। ତା ସହିତ ଦୁଇଟି ଆଳୁକୁ ମୁଁ ଏମିତି ଭାବରେ ଲମ୍ବା ଲମ୍ବା, ଟିକେ ମୋଟା ଟାଇପ୍ରେ କାଟି ନେଇଛି। ଏବେ ଆସନ୍ତୁ, ପ୍ରଥମେ ଆଳୁକୁ ଆମେ ଭଲ ଭାବରେ ଏଥିରେ ମସଲା ଦେଇକି ଗୋଳେଇ ନେବା। ଆଳୁରେ ଆମେ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ରାଗ ଅନୁସାରେ, ଯେତିକି ରାଗ ଦରକାର ସେଇ ଅନୁସାରେ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ଅରେଗାନୋ ଏଥିରେ ଏଡ଼୍ କରିବା। ଅରେଗାନୋ ଦେଲେ ଏଥିରେ ବହୁତ ସୁନ୍ଦର ବାସ୍ନା ଆସିଥାଏ। ତେବେ ଆମେ ଏଥିରେ 1.5 ସ୍ପୁନ୍ ଅରେଗାନୋ ପକାଇବା। ତାପରେ ଆମେ ଏଥିରେ ଦେବା 3 ସ୍ପୁନ୍ କର୍ଣ୍ଣଫ୍ଲୋର୍। ଏଥିରେ ଆମେ ଟିକେ ଫୁଡ଼୍ କଲର୍ ଏଡ଼୍ କରିବା। ତାପରେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ନେବା। ଆଉ ଗୋଳେଇବା ପୂର୍ବରୁ ଏଥିରେ ଆମେ ମଧ୍ୟ ଚାହିଁଲେ ଖସା ଏଡ଼୍ କରିପାରିବା। ମୁଁ ଏଥିରେ 1 ସ୍ପୁନ୍ ଖସା ମଧ୍ୟ ଦେଇଛି। ଏଇସବୁକୁ ଦେଇକି ଅଳ୍ପ ଟିକେ ପାଣି ପକାଇକି ଆମେ ଏହାକୁ ଏମିତି ଗୋଳେଇ ଆଣିବା। ଦେଖନ୍ତୁ, ଏଇଟା ଭଲ ଭାବରେ ଆଳୁ ଉପରେ କୋଟିଂ ହେଇଯାଇଛି। ଏବେ ଏହାକୁ ଆମେ ତେଲରେ ଛାଣି ଆଣିବା। ଏମିତି ଗୋଟା ଗୋଟା କରିକି ପକାଇବା। ଯେମିତି ଆମେ ଟିକେ ଚିଲି ଟାଇପ୍ରେ ବନାନ୍ତି, ସେମିତି ଏହି ଆଳୁକୁ ଆମେ ଭାଜି ଆଣିବା। ଏଠି ଆଳୁ ହେଉଥିବା ଭିତରେ ତେବେ ଆସନ୍ତୁ, ଆମେ ଯେଉଁ ପରିବା ନେଇଥିଲେ ସେଇଗୁଡ଼ିକ କାଟି ନେବା। ପ୍ରଥମେ ମୁଁ ଏଠି ବ୍ରୋକଲିକୁ କାଟି ନେଉଛି। ଏମିତି ଛୋଟ ଛୋଟ ପିସ୍ କରିକି ବ୍ରୋକଲିକୁ କାଟିକି ରଖିବା। ମୁଁ ଏଇସବୁ ଭେଜିଟେବୁଲ୍ସକୁ ଆଗୁଆ ଧୋଇକି ରଖିଥିଲି। ତାପରେ ଏଠି କ୍ୟାପ୍ସିକମ୍କୁ କାଟି ନେବା ଆଉ ବେବିକର୍ନକୁ ମଧ୍ୟ ଏମିତି ପତଳା ପତଳା, ଲମ୍ବା ଲମ୍ବା କରିକି କାଟିକି ରଖିବା। ଏଇ ତରକାରୀଟା ଆମେ ଯଦି ଏମିତି ଭାବରେ ବନେଇବା, ପିଲାମାନେ ଖାଇବା ପାଇଁ ବହୁତ ଭଲ ପାଇବେ। ଏଥିରେ ଯେହେତୁ ଆମେ ବେବିକର୍ନ ଆଡ଼୍ କରୁଛେ, ତେବେ ପିଲାମାନଙ୍କୁ ମଧ୍ୟ ବେବିକର୍ନ ଖାଇବା ପାଇଁ ବହୁତ ଭଲ ଲାଗେ। ତେବେ ମୋର ଭେଜିଟେବୁଲ୍ କାଟି ସାରିଲା ପରେ ଏଠି ଆଳୁ ବି ହେଇଯାଇଥିଲା। ଆଳୁକୁ ବି ମୁଁ ବାହାର କରି ଆଣିଲି। ଏବେ ସେଇ କରେଇରେ ଆମେ ଅଳ୍ପ ଟିକେ ତେଲ ରଖିବା ଆଉ ସେଥିରେ ଆମେ ଯେଉଁ ପିଆଜ ନେଇଥିଲେ ତାକୁ କାଟିକି ପକାଇବା। ଏମିତି ସ୍କୋୟାର ଟାଇପ୍ରେ ଟିକେ ମୋଟା ମୋଟା ସାଇଜ୍ରେ ପିଆଜକୁ କାଟିବା ଆଉ ପିଆଜକୁ ବେଶୀ ଭାଜିବାନି। ପିଆଜକୁ ଅଳ୍ପ ଟିକେ ସମୟ ଭାଜିଲା ପରେ ସେଥିରେ ଆମେ ଅଦା ରସୁଣର ପେଷ୍ଟ ଟିକେ ଦେବା। ତାପରେ ଟିକେ ସମୟ ପାଇଁ ଭାଜି ନେବା, ଯେମିତି ଅଦା ରସୁଣର ସ୍ମେଲ୍ ଟିକେ ବାହାରିଯିବ। ସେଥିରେ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତାପରେ ଏଥିରେ ଟିକେ ସମୟ ପାଇଁ ଆମେ ଭାଜି ନେବା। ତାପରେ ଏଥିରେ ଆମେ ଆଡ଼୍ କରିବା ସବୁ ପ୍ରକାରର ଭେଜିଟେବୁଲ୍ସ, ଯେଉଁ ସବୁ ଆମେ କାଟିକି ରଖିଥିଲେ, ବ୍ରୋକଲି, ବେବିକର୍ନ, କ୍ୟାପ୍ସିକମ୍, ଏଇସବୁକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେଇକି ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା ଏବଂ ଏହାକୁ କଭର୍ କରିକି ଆମେ 3ରୁ 4 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଇଟାକୁ ଆମେ ବେଶୀ ସିଝେଇ ଦେବାନି। ଅଳ୍ପ ଟିକେ ସିଝିଗଲେ ଖାଇବା ପାଇଁ ଭଲ ଲାଗେ। ଏମିତି ବି ବେବିକର୍ନ ଶୀଘ୍ର ସିଝିଯାଏ ଆଉ ବ୍ରୋକଲିକୁ ବେଶୀ ସିଝେଇଲେ ଏଥିରେ ଭିଟାମିନ୍ସ ବାହାରି ଯାଇଥାଏ। ତେବେ ଏବେ ମୋର ଭେଜିଟେବୁଲ୍ସ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା 3 ସ୍ପୁନ୍ ସେଜୱାନ୍ ଚଟନି ଆଉ ଏଥିରେ ଭାଜିକି ରଖିଥିବା ଆଳୁକୁ ପକାଇବା। ସୋୟା ସସ୍ 1 ସ୍ପୁନ୍ ପକାଇବା ଏବଂ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ଏଥିରେ ଟମାଟୋ କେଚପ୍ ଦେବା ପାଇଁ ଭୁଲି ଯାଇଛି। ଏବେ ଆମେ ଏଥିରେ ଟମାଟୋ କେଚପ୍ ଆଡ଼୍ କରିଦେବା, କାହିଁକିନା ଏଇଟା ଟିକେ ପାଟିକୁ ଚଟପଟା ଲାଗିବ। ଟମାଟୋ କେଚପ୍କୁ ପକାଇ ସାରିକି ଏହାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ଆମେ ଆଡ଼୍ କରିବା ଧନିଆ ପତ୍ର ଆଉ ସ୍ପ୍ରିଙ୍ଗ ଅନିଅନ୍। ଏଇସବୁକୁ ପକାଇକି ଆମେ ଭଲ ଭାବରେ ଗୋଳେଇ ନେବା। ବାସ୍, ଆପଣ ଏମିତି ବନାନ୍ତୁ, ଦେଖିବେ। ଏମିତି ବ୍ରୋକଲି ବନେଇଲେ ବହୁତ ସୁନ୍ଦର ଲାଗେ ଖାଇବା ପାଇଁ, ଆଉ ପିଲାମାନେ ଏହାକୁ ବହୁତ ଖୁସିରେ ଖାଇବେ। ଆପଣ ଚାହିଁଲେ ରୋଟି ସହିତ ବା ପରଟା ସହିତ ଏହାକୁ ପିଲାମାନଙ୍କୁ ଦେଇପାରିବେ। ତେବେ ଆଜି ପାଇଁ ରହୁଛି। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେତେ ଯାଏଁ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।